ଆଉ କିଛି ଦିନ ପରେ ବିଦ୍ୟାଳୟରେ ହେବ ଏସ୍ ଇ ଏସ୍ ପରୀକ୍ଷା ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଉଚ୍ଚ ପ୍ରାଥମିକରେ ଷଷ୍ଠ ଶ୍ରେଣୀ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କରେ ନବମ ଶ୍ରେଣୀ ପିଲାମାନଙ୍କୁ ନେଇ ଏହି ଏସ୍ ଇ ଏସ୍ ପରୀକ୍ଷା ହେବ ତ ଆସନ୍ତୁ ବର୍ତ୍ତମାନ ଏସ୍ ଇ ଏସ୍ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିବ ଏବଂ ଏହାର ସଠିକ୍ ଉତ୍ତର ଗୁଡ଼ିକ କ'ଣ ହେବ ସେ ବିଷୟରେ সবিশেষ জাণিবা নমস্কাৰ মই ডিকে ডি আপোনাৰ দেখুচোন আপোনাৰ প্ৰিয় চেনেল ডিকে ডি অলৱেজ অফ কেচাৰ এই চেনেল আপোনাৰ এই প্ৰকাৰ কণ্টেণ্ট সব পাই যদি চেনেল কু আজি পৰ্যন্ত সবসক্ৰাইব কৰি নে তাৰপিছত দয়াকৈ চেনেল কুসক্ৰাইব কৰিব পাখেৰে বেল আইকন কু নিশ্চিতভাৱে চিপিব আচন্তু সময়ক নষ্ট নকৰি বৰ্তমান তৃতিয় শ্ৰেণী ষষ্ঠ শ্ৰেণী এখন

ତେଣୁ ବିଜ୍ଞାନ କିମ୍ବା ସଂସ୍କୃତ ହିନ୍ଦୀ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ଏସବୁ ହେବ ନାହିଁ କେବଳ ଆପଣଙ୍କର ମ୍ୟାଥମେଟିକ୍ସ ରହିବ ଏବଂ ଲାଙ୍ଗୁଏଜ ରହିବ ତ ୟା ପାଇଁ କନସେପ୍ଟ ରହିଛି ଦେଖନ୍ତୁ ତୃତୀୟ ଶ୍ରେଣୀ ପାଇଁ ଲାଙ୍ଗୁଏଜରେ କନସେପ୍ଟ ରହିଛି ଚିତ୍ର ପଠନ ଚିତ୍ର ଅନୁଯାୟୀ ଶବ୍ଦ ଚିହ୍ନଟୀକରଣ ତାପରେ ରହିଛି ଦେଖନ୍ତୁ ପଠନ ବଦ୍ଧଗମ୍ୟତା ସେହିପରି ମ୍ୟାଥମେଟିକ୍ସରେ ରହିଛି ତୃତୀୟ ଶ୍ରେଣୀରେ ସଂଖ୍ୟା ଗଠନ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା ଚିହ୍ନଟୀକରଣ ଆକାର ଏବଂ ଆକୃତି ଚିହ୍ନଟୀକରଣ ଚିତ୍ର ସଂରଚନା ମାପ କ୍ୟାଲେଣ୍ଡରରେ ଦିନ ଏବଂ ବାର ଚିହ୍ନଟୀକରଣ ଏକ ଅଙ୍କ ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଚିହ୍ନଟ ଏବଂ ଯୋଗ ବିୟୋଗ ତାପରେ ରହିଛି ସ୍ଥାନୀୟମାନ ଟଙ୍କା ପଇସାର ହିସାବ ଅଜନିଆ ଏବଂ ହାଲୁକା ବସ୍ତୁ ମଧ୍ୟରେ ତୁଳନା ତଥ୍ୟ ପରିଚାଳନା କ୍ଷେତ୍ରରେ ଟାଇଲ ସଜୀକରଣ ସମୟ ଚିହ୍ନଟ ସମୟର ହିସାବ କାଗଜ ଭାଙ୍ଗି ଆକୃତି ଗଠନ ଧାରକତ୍ୱ ଓ ପାତ୍ରର ଧାରକତ୍ୱ ମଧ୍ୟରେ ତୁଳନା ଇଏ ରହୁଛି କନସେପ୍ଟ ରହୁଛି କ୍ଲାସ୍ ଥ୍ରୀ ପାଇଁ ତାପରେ ଆସନ୍ତୁ ଦେଖିବା କନସେପ୍ଟ କ୍ଲାସ୍ ସିକ୍ସ ପାଇଁ କ'ଣ ରହିଛି ଓଡ଼ିଆରେ ରହିଛି ଦେଖନ୍ତୁ ସେହିପରି ଚିତ୍ର ପଠନ ରହିଛି ଚିତ୍ର ଅନୁଯାୟୀ ଶବ୍ଦ ଚିହ୍ନଟୀକରଣ ରହିଛି ତାପରେ ଅଛି ଦେଖନ୍ତୁ ଡିକୋଡ଼ିଙ୍ଗ ତାପରେ ରହିଛି ପଠନ ବୋଧଗମ୍ୟତା ଓ ପୋଷ୍ଟରକୁ ଛୋଟ ଛୋଟ ପ୍ରଶ୍ନରେ ଉତ୍ତର ଦେବା ମ୍ୟାଥମେଟିକ୍ସରେ ରହିଛି ଦେଖନ୍ତୁ ସଂଖ୍ୟା ଗଠନ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଚିହ୍ନଟୀକରଣ ସଂଖ୍ୟାର କ୍ରମ ଗଠନ ସଂରଚନା ଆକାର ଏବଂ ଆକୃତି ଚିହ୍ନଟୀକରଣ ଚିତ୍ର ସଂରଚନା ମାପ ଏବଂ ରହିଛି ଦେଖନ୍ତୁ କ୍ୟାଲେଣ୍ଡରରୁ ଦିନ ବାର ଚିହ୍ନଟୀକରଣ ରହିଛି ଏକ ଅଙ୍କ ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଚିହ୍ନଟ ଏବଂ ଯୋଗ ଓ ବିୟୋଗ ଛଅ ବିଶିଷ୍ଟ ସଂଖ୍ୟା ଗଠନ ଗୁଣନ ଓ ଭାଗକ୍ରିୟା ସ୍ଥାନୀୟମାନ ତାପରେ ରହିଛି ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ ସମୟ ଅବଧିର ମାପ ସମ୍ପର୍କିତ ସମସ୍ୟା ଏବଂ ସମାଧାନ ଟଙ୍କା ପଇସାର ସମ୍ପର୍କିତ ସମସ୍ୟାର ସମାଧାନ ଭଗ୍ନାଂଶରେ ଆପଣଙ୍କର ସମଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ ଦଶମିକକୁ ପୁଣି ଭଗ୍ନ ସଂଖ୍ୟାରେ ପ୍ରକାଶ ଆୟତନ ମାପ କୋଣର ପ୍ରକାର ଏବଂ ମାପ ତା'ପରେ ରହିଛି ଦେଖନ୍ତୁ ମିଟର ସେଣ୍ଟିମିଟର କିଲୋମିଟର ଲିଟର ମିଲିଲିଟର ଗ୍ରାମ କିଲୋଗ୍ରାମ୍ ଏ ମଧ୍ୟରେ ସବୁ ସମ୍ପର୍କ ତ ଏହା ଥିଲା ତୃତୀୟ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ପାଇଁ କନସେପ୍ଟ ତା'ପରେ ଆସନ୍ତୁ ବର୍ତ୍ତମାନ ଦେଖିବା ଏଥିରେ କେଉଁ ପ୍ରକାରର ପ୍ରଶ୍ନ ଆସିପାରେ ତ ପ୍ରଥମେ ରହିଛି ଦେଖନ୍ତୁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନିୟୁମରେସି ଏକରେ ରହିଛି କେଉଁ ଦୁଇଟି ଶବ୍ଦ ସମାନ ଅକ୍ଷରରୁ ଆରମ୍ଭ ହୋଇଛି ତ ପ୍ରଥମ ଅକ୍ଷର ଦୁଇଟି ଶବ୍ଦର ସମାନ ହୋଇଥିବ ପ୍ରଥମେ ରହିଛି ଦେଖନ୍ତୁ ଟଗର ମନ୍ଦାର ତାପରେ ରହିଛି ପଳାଶ କନିଅର କଇଁ କଦମ୍ବ ଏବଂ ଶେଷରେ ରହିଛି ଗୋଲାପ ଆଉ ଗୋଟିଏ ରହିଛି ଡାଲିଆ ତ ସି ହେବ ଏହାର ଠିକ୍ ଉତ୍ତର କଇଁ ଏବଂ କଦମ୍ବ କାରଣ ଦୁଇଟି କରୁ ଷ୍ଟାର୍ଟ ହେଇଛି ତ ଦୁଇ ନମ୍ବର ଦେଖନ୍ତୁ ବାଳିକାଟି ରାକ୍ଷୀ ବାନ୍ଧୁଛି ଗୁରୁଜନମାନେ ପାଖରେ ଅଛନ୍ତି କେଉଁ ଚିତ୍ରଟି ଏହାକୁ ଦର୍ଶାଉଛି ତ ଚିତ୍ରଟି ସ୍ପଷ୍ଟ ଯଦିଓ ଦେଖାଯାଉ ନାହିଁ ତ ଦେଖନ୍ତୁ ଏଠାରେ ଯେଉଁ ଚାରୋଟି ଚିତ୍ର ରହିଛି ଏଥିରେ ଶେଷ ଚିତ୍ରଟି ଠିକ୍ ହେବ ଡି ତେଣୁ ଏହା ହେଉଛି ଡି ମ୍ୟାଥମେଟିକ୍ସରେ ଦେଖନ୍ତୁ ପ୍ରଥମେ ରହିଛି ବିୟୋଗ କର ତ ପଞ୍ଚାଅଶୀରୁ ସତର ବିୟୋଗ କରାଯାଉଛି ତ ଏରେ ହେଉଛି ଅଠଷଠି ବିରେ ପଇଁତିରିଶ ସିରେ ତେପନ ଡିରେ ରହିଛି ତେତିଶ ତ ଏହାର ସଠିକ୍ ଉତ୍ତର ଏ ସିକ୍ସଟି ଏଇଟ୍ ହେଉଛି ଏହାର ସଠିକ ଉତ୍ତର তাপরে রয়েছে দেখুন দুই নম্বর কেউ সংখ্যাগুড়ি মিশাইলে সতানবে হব তো ডি দেখুন পচা যুক্ত কুড়ি যুক্ত দশ যুক্ত দশ যুক্ত সাত তেমন ডিটা হব সঠিক উত্তর সেইপর ক্লাস থ্রি রাঙ্গুয়েজ দেখা ল্যাঙ্গুয়েজ রে কোণ দিয়ে যাইপল কোশ্চেন না তলে দিয়ে যাই পটি পড় এবং প্রশ্নর উত্তর দিও তো পাখের গোটি পোস্টর রয়েছে ଜଳ ହିଁ ଜୀବନ ଜଳ ବଞ୍ଚାଅ ଜୀବନ ବଞ୍ଚାଅ ଓ ପରିବେଶ ବଞ୍ଚାଅ ତାପରେ ତଳେ ଲେଖାଯାଇଛି ଦେଖନ୍ତୁ ଜଳ ସଞ୍ଚୟ ଆମର ଦାୟିତ୍ୱ ଗଛ ଲଗାନ୍ତୁ ଜଳର ଅପଚୟ କରନ୍ତୁ ନାହିଁ ନଦୀ ପୋଖରୀରେ ଥିବା ଜଳରେ ଆବର୍ଜନା ପକାନ୍ତୁ ନାହିଁ ତ ଏହା ହେଉଛି ସ୍ପଷ୍ଟ ତ ପ୍ରଶ୍ନ ଦେଖିବା କ'ଣ ରହିଛି ନା ଜଳକୁ ଜୀବନ ବୋଲି କାହିଁକି କୁହାଯାଇଛି ଏରେ ରହିଛି ଜଳ ବିନା ବଞ୍ଚିବା ଅସମ୍ଭବ ବିରେ ରହିଛି ପୃଥିବୀରେ କେବଳ ଜଳ ଅଛି সি রইছি গছ লাই জল আবশ্যক এবং ডি রইচি জল বিনা পরিবেশ অসম্ভব এ হচ্ছে এর সঠিক উত্তর তাপরে দুই নম্বর দেখুন পৃথিবীকু রক্ষা আমি কন করা খাদ্য নষ্ট করা না জীবন নষ্ট করা তাপরে রয়েছে নষ্ট করা জল নষ্ট করা না তে এখানে জল নষ্ট করা না পৃথিবীকে রক্ষা করারে আমি জলকু। নষ্ট করা আসতো ক্লাস থ্রি কো মেথমেটিক্সরে প্রশ্ন রয়েছে দেখা না এক নম্বর দেখম পাখে তিনোটি কলম অন্ধু পাখে আটটি কলম অ সে তিনোটি তুমি দেলে তেমন তুম পাখে মট কতোটি কলম হল সঠিক উত্তর হব এ কারণ তা পাখের তিনোটি কলম লা পুঁ বন্ধু তানোটি কলম দে তেমন মোট ଛଅଟି ଦୁଇ ନମ୍ବରରେ ଦେଖନ୍ତୁ ସଂରଚନାଟିକୁ ଆଗକୁ ବଢ଼ାଇଲେ କେଉଁ ସଂଖ୍ୟା ଦୁଇଟି ପାଇବ ପାଞ୍ଚ ଅଛି ନଅ ତେର ସତର ତ ଏଗୁଡ଼ିକ ଦେଖନ୍ତୁ ଚାରି ଚାରି ବୃଦ୍ଧି ଘଟିଛି ତେଣୁ ସତର ଚାରି ଏକୋଇଶ ଏକୋଇଶ ଚାରି ପଚିଶ ଅର୍ଥାତ୍ ବି ହେବ ଏହାର ସଠିକ୍ ଉତ୍ତର ତାପରେ ଆସନ୍ତୁ ଦେଖିବା ଏତ ଗଲା ତୃତୀୟ ଶ୍ରେଣୀର ପ୍ରଶ୍ନ ବର୍ତ୍ତମାନ ଦେଖିବା ଷଷ୍ଠ ଶ୍ରେଣୀରେ କ'ଣ ପ୍ରଶ୍ନ ରହିଛି ନା ପ୍ରଥମେ ରହିଛି ଷଷ୍ଠ ଶ୍ରେଣୀରେ ଲାଙ୍ଗୁଏଜ୍ তলে দিয়া যষ্টরটিকে পড় এবং প্রশ্নগুড় উত্তর দি সড়ক সুরক্ষা জীবন রক্ষা তো ইয়ে হচ্ছে পস্টর তৈরি তার প্রশ্ন দেখ নম্বর রয়েছে ট্রাফিক নিম অনুযায়ী দুইচকি যান চলাই কেউটি বাধ্যতামূলক হেলমেট পিধবা সিট বেল্ট পিধবা সতর্ক রা মোবাইল বন্ধ রক্ষা তো হেলমেট পিধবা হাও সঠিক উত্তর ଦୁଇ ନମ୍ବରରେ ସେହିପରି ଦେଖନ୍ତୁ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କ'ଣ କରିବା ଗାଡ଼ି କମ୍ ଚଳାଇବା ମୋବାଇଲର କମ୍ ବ୍ୟବହାର କରିବା ଗାଡ଼ି ଚାଳନା ସମୟରେ ସତର୍କ ରହିବା ବାମ ଡାହାଣ ଦେଖିବା ତ ସବୁଗୁଡ଼ିକ ତ ପାଖାପାଖି ଠିକ୍ ଅଛି କିନ୍ତୁ ସିଏ ହେବ ଗାଡ଼ି ଚାଳନା ସମୟରେ ସତର୍କ ରହିବା ତାପରେ ଆସନ୍ତୁ କ୍ଲାସ୍ ସିକ୍ସରେ ମ୍ୟାଥମେଟିକ୍ସରେ କ'ଣ ପ୍ରଶ୍ନ ରହିଛି ଏକ ନମ୍ବରରେ ଦେଇଛି ଦେଖନ୍ତୁ

এক ঘন্টা পনেরো মিনেট তো এই লা শ্রেণী তৃতীয় এবং ষষ্ঠ এবং নবম শ্রেণী যা এস ইএস পরীক্ষা হব তো সে কোণ সব প্রশ্ন আসিপারে এবং তার উত্তর কম হব মুয় আপন সহ আলোচনা করলি আশা করছি ভিডিওটি নিশ্চিত ভাবে আপনার ভাল লাগি ভিডিওটি লাইক এবং সেয়ার করবে রিপার দেখা হব অন্য ভিডিওরে নমস্কার